କଥା ଦେଇ କଥା ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପଦମପୁର ଉପନିର୍ବାଚନ ବେଳେ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ରେଳମନ୍ତ୍ରୀ। ତାଳଚେର ଅନୁଗୁଳ ୱାଇ କନେକ୍ସନ ପ୍ରକଳ୍ପକୁ ବି ମିଳିଲା ଅନୁମୋଦନ। ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରା ପୁରି ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯିଏକି ପଥକୁ ସାଙ୍କ୍ସନ କରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଓଲଟା କଥାଟା କହୁଛନ୍ତି। ସମସ୍ତଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ପଦମପୁର ଉପନିର୍ବାଚନ ପ୍ରଚାର ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। 142 କିଲୋମିଟର ଦୀର୍ଘ ଏହି ରେଳପଥକୁ ଅନୁମୋଦନ ସହ ପୂରଣ ହୋଇଛି ଉଭୟ ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କର ଦୀର୍ଘଦିନର ସ୍ୱପ୍ନ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ନୂଆପଡ଼ାବାସୀ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେଷ୍ଟା ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଦ୍ୱାରା ଏଇ ନୂଆପଡ଼ା ବରଗଡ଼ ଲାଇନ୍ ଆଜି ଗେଜେଟ୍ ନୋଟିଫିକେସନ୍ ହେଇଛେ ଏବଂ ଏହା ଆମର ନୂଆପଡ଼ା ଅଞ୍ଚଳ ଏବଂ ପଦ୍ମପୁର ବିଜେପୁର ଆପଣଙ୍କର ଡବା ପାଇକମାଲ ଅଞ୍ଚଳବାସୀ ବହୁତ ଲାଭାନ୍ୱିତ ହେବେ। ନୂଆପଡ଼ା ପଦ୍ମପୁର ବରଗଡ଼ର ପ୍ରକଳ୍ପ ପାଇଁ ମାନ୍ୟବର ରେଲୱେ ମିନିଷ୍ଟର ଯେଉଁ ମଞ୍ଜୁର କରିଛନ୍, ସେଥିର ଲାଗି ଆମେ ବହୁତ ଖୁସି। ସେଇଟା ଯେନ୍ ସମ୍ବଲପୁର ଭାଇ ସମ୍ବଲପୁର ହେଇକି ଯାଉଥିଲା, ସେଇଟା ଭାଇ ପଦ୍ମପୁର ହେଇକି ଗଲେ ଏରାଉଣ୍ଡ ରେଲୱେ ବି ବହୁତ କୋଟି ଟଙ୍କା ମାନେ ଲାଭାନ୍ୱିତ ହେବା। ଏଇଟା ବହୁତ ବଢ଼ିଆ କଥା। ଆମର ନୂଆପଡ଼ାରୁ ଆଗ ଯିବା ଲାଗି କାଣା ବଲାଙ୍ଗୀର ଦେଇକରି ଯିବାର ପଡ଼ୁଥିଲା, ଏବେ ଡାଇରେକ୍ଟ ଆମର ଇନୁ ଡାଇରେକ୍ଟ ହେଇଯିବା, ବରଗଡ଼କେ ଆମେ କନେକ୍ଟ ହେଇଯିମୁ। ଆମର ପ୍ରଧାନମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, ସାଙ୍ଗେ ଆମର ସାଂସଦ ମହୋଦୟକେ ବି ବହୁତ ବହୁତ ଧନ୍ୟବାଦ। ବୋଲେ ଖୁସି ଖବର ଆଉ କେନ୍ଦ୍ର ସରକାର ଆଉ ଆମର ବୋଲେ ମାନ୍ୟବର ସାଂସଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଚେଷ୍ଟାରେ ଆଜି ବହୁତ ଦିନରୁ ଆମର ନୂଆପଡ଼ା ଜନସାଧାରଣ ବୋଲେ ପଦମପୁର ବରଗଡ଼ ସମସ୍ତେ ଚାହୁଁଥିଲେ ଯେ ନୂଆପଡ଼ା ବରଗଡ଼ ଇଏ ବୋଲେ ଟ୍ରେନ୍ ଲାଇନ୍ ହଉ ବୋଲିକିରି, ଆଉ ସେଇଟା ଆଜି ବେଲେ ସାକାର ହେଇଛି ଆମର ଯେନ୍ ସ୍ୱପ୍ନ ଯେନ୍ ଥିଲା। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ ପଦମପୁର ଉପନିର୍ବାଚନ ବେଳେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି ପ୍ରକଳ୍ପକୁ ଅନୁମୋଦନ ନ ମିଳିବା ନେଇ କେନ୍ଦ୍ରକୁ କରିଥିଲେ ଦାୟୀ, ଆଉ ଏହାପରେ ପତ୍ର ଲେଖି ରାଜ୍ୟ ସରକାରଙ୍କ ମିଛ ଅଭିଯୋଗର ପୋଲ ଖୋଲିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏପରିକି 27 ନଭେମ୍ବରରେ ପଦମପୁରକୁ ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ଦେଇଥିଲେ ଖୋଲା ଚ୍ୟାଲେଞ୍ଜ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି, ସେ ଅଧିକାରକୁ କେହି ଖୋଲାଇ ପାରିବେ ନାହିଁ। ଯାହା ମିଛ କହନ୍ତୁ ପଛେ, ଯାହା ବୁଲାନ୍ତୁ ପଛେ, ମୋଦିଜୀଙ୍କର ଓଡ଼ିଶା ପ୍ରତି ଯାହା ସଂକଳ୍ପ ଅଛି ସେହି ସଂକଳ୍ପକୁ ନିଶ୍ଚିତ ଭାବେ ମୋଦିଜୀ ପୂରଣ କରିବେ। ରାସ୍ତାରେ ଯେକୌଣସି ପ୍ରୋବ୍ଲେମ ଆସୁନ ପଛେ ନିଶ୍ଚିତ ଭାବେ ମୋଦିଜୀ ସେହି ତାଙ୍କର ସଂକଳ୍ପକୁ ପୁରା କରିବେ। 16.50 କିଲୋମିଟର ଲମ୍ବ ତାଳଚେର ଅନୁଗୁଳ ୱାଇ କନେକ୍ସନ ପ୍ରକଳ୍ପକୁ ମଧ୍ୟ ମିଳିଛି କେନ୍ଦ୍ର ରେଳ ମନ୍ତ୍ରାଳୟର ମଞ୍ଜୁରୀ। ଏଥିସହ ଅନୁଗୁଳ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଛି। ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ୍ଭେ ଢେଙ୍କାନାଳବାସୀ ତରଫରୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଉଛୁ। ଢେଙ୍କାନାଳର ଏବଂ ଅନୁଗୁଳ ଜିଲ୍ଲା ପାଇଁ ସେ ଯେଉଁ ରେଲୱେ ୱାଇ ଲାଇନ୍ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ତାଙ୍କୁ ଆଉଥରେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଗୁରୁବାର ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ସହ ଓଡ଼ିଶା ପାଇଁ 8,000 କୋଟି ଟଙ୍କା ରେଳ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଦିନକ ପରେ ଓଡ଼ିଶା ପାଇଁ ଆଉ 2 ରେଳପଥର ମଞ୍ଜୁରୀ ଓଡ଼ିଶାର ବିକାଶ ପ୍ରତି ମୋଦି ସରକାରଙ୍କ ପ୍ରତିବଦ୍ଧତା ପୁଣି ଥରେ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।